ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିଯାଇଛନ୍ତି, ଆଉ ସେ ବହୁତ ଗୁଡ଼ିଏ ଯୋଜନାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଠିକ୍ ଆଜି ଆମେ ଆପଣଙ୍କ ପାଇଁ ମୋଦି ସରକାର ଆଣିଥିବା ଆଉ ଏକ ନୂଆ ଯୋଜନା ବିଷୟରେ କହିବାକୁ ଯାଉଛୁ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ତ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ସାଧାରଣତଃ ସମସ୍ତ ଘରେ ତ ଇଲେକ୍ଟ୍ରିକ୍ ସିଟି ରହିଥାଏ, ଯାହା ନାମରେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି ସେମାନେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନାର ପୁରା ଡିଟେଲ ଜାଣିବା। ଫ୍ରେଣ୍ଡସ୍, ଏବେ ଗରମ ଦିନ ଚାଲିଛି। ଏହି ଗରମ ଦିନେ ଗରମରୁ ରକ୍ଷା ପାଇବା ପାଇଁ ସମସ୍ତେ ଏସି କିଣିବା ପାଇଁ ସକ୍ଷମ ନଥାନ୍ତି। ଏହାକୁ ନଜର ରଖି ମୋଦି ସରକାର ଏକ ଯୋଜନା ଆଣିଛନ୍ତି। ମୋଦି ସରକାର ସମସ୍ତଙ୍କୁ ବହୁତ ଶସ୍ତାରେ ଏସି କନେକ୍ସନ୍ ଦେବେ। ଏହି ଏସି ସରକାରୀ କମ୍ପାନୀ ଇଇଏସ୍ଏଲ୍ ଯୋଗାଇ ଦିଆଯିବ। ସବୁଠାରୁ ବଡ କଥା ଏହା ଅଟେ କି ଏହି ଶସ୍ତା ଏସିର ବ୍ୟବହାର ଦ୍ୱାରା ଆପଣଙ୍କ କରେଣ୍ଟ ବିଲ୍ ମଧ୍ୟ ବହୁତ କମ ଆସିବ। ଏହିପରି କି କରେଣ୍ଟ ବିଲ୍ 35-40% କମିଯିବ। ଆମ ସରକାର ଏହିପରି ଏସି ବାହାର କରିଛନ୍ତି, ଯାହା ସମସ୍ତଙ୍କୁ ବହୁତ କମ ଟଙ୍କାରେ ଘରେ ଘରେ ମିଳିବ। ଲୋକମାନଙ୍କୁ ବହୁତ ଶସ୍ତାରେ ସରକାର ଏସି ଯୋଗାଇ ଦେବେ। ଖବର ଅନୁସାରେ ସରକାରଙ୍କୁ ଦିଆଯାଉଥିବା ଏହି ଏସି ବଜାରରୁ ମିଳୁଥିବା ଏସି ଠାରୁ 15-20% କମ ଦାମରେ ମିଳିବ। ଏଲ୍ଇଡି ଲାଇଟ୍ ଯେପରି ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଘରେ ଘରେ ଏଲ୍ଇଡି ଲାଇଟ୍ ତ ସମସ୍ତେ ଶୁଣିଥିବେ, ସେହିପରି ଘରେ ଘରେ ଏଲ୍ଇଡି ଲାଇଟ୍ ପରି ଘରେ ଘରେ ଏସି ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଏସି ବଜାରରେ ଏଭେଲେବୁଲ ହେବ। ତା ସହିତ ଆପଣ ଏହାକୁ ଅନଲାଇନ୍ରେ ମଧ୍ୟ ବୁକିଂ କରିପାରିବେ, ଆଉ ବୁକିଂ କରିବାର 24 ଘଣ୍ଟା ପରେ ଆପଣଙ୍କ ଘରେ ପହଞ୍ଚିଯିବ ଏସି। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ କରେଣ୍ଟ ବିଲ୍ ଦେଖାଇବାକୁ ପଡିବ। ଯାହା ନାମରେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି ସେମାନେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ଜୁଲାଇ ମାସରେ ଏହି ଯୋଜନା ଲଞ୍ଚ ହୋଇପାରେ। ବଜାରରେ ମିଳୁଥିବା 5-star ଏସି ଠାରୁ ଏହା କ୍ଷମତା ଅଧିକ ରହିବ। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଲୋକଙ୍କୁ ଏହି ଯୋଜନା ଲାଭ ମିଳିବ, ଆଉ ବାକି ଥିବା ଲୋକଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିଯିବ। ଫ୍ରେଣ୍ଡସ୍, ଏହି ନୂଆ ଯୋଜନା ଏବେ ମୋଦି ସରକାର ଆମ ନିକଟକୁ ଆଣିବା ପାଇଁ ଯାଉଛନ୍ତି। ସେତେବେଳେ ଏହି ଯୋଜନା କାର୍ଯ୍ୟକାରୀ ହେବ ଏବଂ ଏଥିପାଇଁ କିପରି ଆପ୍ଲାଏ କରିବେ ପୁରା ପ୍ରୋସେସ୍ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡିଓ କରି ନିଶ୍ଚୟ ଭାବରେ ନେଇ ଆସିବି। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।